ଜାଣିଲାଣି କି ବର୍ଷା ହଉଛି ଆଜି ପୃଥିବୀ କାନ୍ଦୁଛି ପୃଥିବୀ ଏଇଥିପାଇଁ କାନ୍ଦୁଛି କାହିଁକି କାନ୍ଦୁଛି କହିଲା କିଛି ଅଧର୍ମୀ ଲୋକ ପାଣି ନେଇକି ଯାଉଛନ୍ତି କାହାକୁ ଦେଖେଇ କହୁଛି ଯାହାକୁ ଦେଖାଉଛି ଆମେ ତାକୁ ଦେଖାଉଛୁ ହଁ ଜୟ ଶିବ ଶମ୍ଭୁ ଇଏ ଆମ କାଉଡ଼ି ରହିଲା ଏଠି ପୂଜା ହବ ଜୟ ଶିବ ଶମ୍ଭୁ ଦିଅ ଦିଅ ନନା ଲିଙ୍ଗଟା ସାଇଜ କରି କର ଆରେ ଆମର ଏଇନା ସରକାର ପାୱାରରେ ଅଛି ଆମେ ଯୋଉଠି ଗଲେ ଆମକୁ ସୁବିଧା ଆଉ ଲିଙ୍ଗ ଆମେ କରିବୁନୁ ତମେ କରିବ ମାନେ ଇଏ ପାଞ୍ଚ ବର୍ଷ ନ ରହୁ ପଚିଶ ବର୍ଷ ତମକୁ ଆମେ ପୂଜା କରୁଛୁ ପ୍ରଭୁ ହେ ଏପଟକୁ ଆଇଲୁ ସେପଟଟା କରିବ ସେପଟକୁ ବାସ୍ ଆରେ ଗୋଟାଏ କଥା ମୁଁ କହିବି ମାନେ ଯେତିକ ଅଧର୍ମୀ ଯେତିକ ପାପି ଏଇଥର ବିନାଶ ହେଇଛନ୍ତି ବୋଲି ମୁଁ କେବଳ ମୋଦି ବାବୁଙ୍କ ପାଇଁ ଶିବଙ୍କ ପାଖରେ ମାନସିକ କରିଛି ଯୋଉ ବାର ବର୍ଷ ମୁଁ ପାଣି ନେଇକି ଯାଉଥିଲି ଆଉ ବାର ବର୍ଷ ନେଇକି ଯିବି ନିଅ ସେଇ ଭକ୍ତି ଶିବଙ୍କ ପାଖରେ ଯୋଉ ମାନେ ଭକ୍ତି ଦେଖେଇକି ଗଲ ସେଇଆକୁ ଦେଲେ ଫଳ ପାଇଛ ପାଇଛ କିନ୍ତୁ ଆମର ବର୍ତ୍ତମାନ ଦେଖ ଗୋଟାଏ ମାନସିକ ମୁଁ କଲି ମୋଦି ବାବୁ ଯୋଉ ଭଳିଆ ପୂଜା କଲେ ଆମ ଦଳର ଲୋକ ଯୋଉ ଭଳିଆ ପୂଜା କଲେ ତମେ ବାଇଆ ହେଇଗଲ ହୋ ତମେ ବା ବାଇଆ ହେଇଗଲ କଣ ଆମ ସାଙ୍ଗରେ କମ୍ପିଟିସନ କରୁଛ କରାଯାଏ ଜାଣିଛ ଦେଖ ସବୁଆଡୁ ହାରି ହାରିକି ଆସିଦେଲ ଖାଲି ଓଡ଼ିଶାରେ ବଞ୍ଚିଗଲ ଓଡ଼ିଶାରେ ବଞ୍ଚିଗଲ ଲୋକମାନେ ଟିକେ ଅଣଦେଖା କରିଦେଲେ ତମେ ଅଧର୍ମୀ ତମେ ଗଲା ବେଳେ ଚିକେନ ଖାଇକି ଯାଅ ନୀତି ନିୟମ ଜାଣିଛ ଖାଲି ପାଣି ଭାର ନେଇ ଗଲେ ହବନି ତା ମା ବା ମାନସିକ କରିଥିଲା ମୋର ପୁଅ ହେଲେ ମୁଁ ପାଣି ବାର ନେଇକି ଯିବି ସେ ପେଟରେ ଥିଲା ଦି ବର୍ଷ ହେଲାନି ଆପଣ କଥା କହୁ ବେକାରିଆ କଥା ଏ ଗୋଟିଏ କଥା ମୁଁ କହୁଛି ତାଙ୍କ ଦଳରେ ପାୱାର ଅଛି ନା ତାଙ୍କ କଥାରେ ପାୱାର ଅଛି ଆମର ତାଙ୍କଠେ କଣ ଯାଇ ଆସେ ଦେ ଗୋଟେ ଠାକୁର ପୂଜାଟା କର ପତର ନେଇ ଗିଆ ପତର ନେଇ ଆରେ ଭକ୍ତିରେ ଭକ୍ତି ସେଇଥିରେ ଦେଖାଯାଇନି ଲିଙ୍ଗ କିଏ କରୁଛି କିଏ ଲିଙ୍ଗ କରୁନି ଏଥିରେ ଭକ୍ତି ଦେଖାଯାଇନି କେଡ଼େ ସୁନ୍ଦର ଜିନିଷ ନେଇକି ଆସିଛି ଯେ ଲଗା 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 ଆରେ ଦେଖ ବର୍ତ୍ତମାନ ଆମର ନୂଆ ସରକାର ଗଢ଼ିଲେ ମୋଦି ବାବୁ ମୋହନ ବାବୁ ହେଲେ ଆମର ମୁଖ୍ୟମନ୍ତ୍ରୀ ଦେଖ କେତେ ସତେଜ ଭାବରେ ସୁନ୍ଦର ଭାବରେ ଆମେ ଲିଙ୍ଗଟିକୁ ଗଢ଼ିଛୁ ଠାକୁରଙ୍କର ସେଇଭଳି ଆଶୀର୍ବାଦ ରହୁଛି ଯେଉଁଟାକି ଆମ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବ ଓଡ଼ିଶା ରାଜ୍ୟକୁ ବଞ୍ଚେଇବ ଦେଖ ଜଗନ୍ନାଥ ମନ୍ଦିରରେ କେମିତି ଖୋଲା ହେଲା ରତ୍ନଭଣ୍ଡାର କେମିତି ସୁନ୍ଦର ଭାବରେ ଗଣା ହେଇକି ସବୁ ରହିଲା ହେଇଟି ତମର ତ ଏତେ ବର୍ଷ ହେଲାଣି କାହିଁ ରତ୍ନଭଣ୍ଡାର ଖୋଲିପାରୁନଥିଲ ଠାକୁରଙ୍କ ପ୍ରତି କି ଭଲ ପାଇବା ଦେଖଉଛ ଠାକୁରଙ୍କର ଜିନିଷ ଠାକୁରଙ୍କ ଜାଗାରେ ଅଛି ଆମେ ଜାଣିଥିଲୁ ହଁ ଆମେ କାହିଁ ଖୋଲିବୁ ତମେ ଖୋଲିବ କଣ ତମ ପା ଟାଉଟର ଚାବି ନେଇକି ପଳେଇଥିଲ ତମେ କଣ କଥା କହିବ ଘାଟରେ ପିଟିବି ଘାଟରେ ପିଟିବି ଚିହ୍ନିନୁ ପାଟି ପାୱାରରେ ଅଛି ଫେର ବେକାରିଆ କଥା ପାଣି ନବ ପାଣି ନବା ଲୋକ ପାଣି ଜାଗାରେ ପାଣି ନବ ଏତେ କଥା ତମର କାହିଁ ଉଠୁଛି ମୋ ପ୍ରଭୁ ପାଞ୍ଚ ବର୍ଷ ନ ରହୁଏ ସରକାର ପ୍ରଭୁ ହେ ପ୍ରଭୁ ଭୋଳା ଶଙ୍କର ପଚାଶ ବର୍ଷ ରହୁ ଶହେ ବର୍ଷ ରହୁ ମୋଦି ସରକାର ଏମିତି ପାଣି ନଉଥିବୁ ଏମିତି ନଡ଼ିଆ ବାଡ଼ଉଥିବୁ ଏମିତି ଭୋଲା ବାବାକୁ ଡାକୁଥିବୁ ଆରେ ଭୋଲା ବାବା ପାର୍କରେ ଗା ଚାଲରେ ଭାଇ ଆରେ ଜଟିଆ ବାବା ପାର୍କରେ ଗା ଚାଲରେ ଭାଇ ଆମେ ତ କାଉଡ଼ି ବାଲା ସିଏ ତ ଗଞ୍ଜେଇ ବାଲା ଆରେ ଗଡ଼ଗଡ଼ିଆ ଭାଟ ଆରେ ଗଡ଼ଗଡ଼ିଆ ଭାଟରୁ ପାଣି ଉଠେଇ କଥା କହିବ ଆମକୁ ବେକାରିଆ କଥା କହୁଛନ୍ତି ଏଠି ଆରେ ହେଇ ସଇଲା ଚାଲ ସେପଟକୁ ଚାଲ ପାଣି ଉଠେଇବା ଚାଲ ଚାଲ ଚାଲ
ये पूजा सहिला जय भोला शंकर एडी मुंडिया मारे जां तो कोपड़े पानी उठेबे तारे सीए कोन पानी जय भोला शंकर आमे गोबिरी रे पसिबा पानी उठिया आमे बिजेडी लोकटी आमे जानी ना आमे को देखि के सिकिबो आयो कोन आयो नना दियो दियो काउडी उठाओ आ टाइम नै आ गंजोड़ दल चली आए ये कुआ ठाकुर पारे पानी ढाले दि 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 नना उठ टे लिंग आम बड़ अच्छी तो ठीक अरे तते मु पचास थर मना कर तोर मोर दल बीजेपी रंग है बीजेपी मोदी बाबू पानी ढाया जा मोहन भाई पानी ढाया जा मानसिक पूरण अरे जटिया बाबा पार करेगा चल रे भाई गणेश फादर पार करेगा चल रे भाई से महाप्रभु इच्छा रु आज आम सरकार आम गढ़ले या कहीं मिसी गलु अति फेज कम गोटाए चापुटा देवा भाई सी चली पार अरे चौबीस वर्ष है जी खाई मेद बढ़ी जाए बापा को पुओ कह बापा मामू घर देखी दल कि बापा मामू घर को जाकि बोहू को आनला पर तुम जान लो अरे मेचड़ा मेचड़ा छुआ तुम चौबीस वर्ष है जाऊ बापा आम जानचु हाथी धीरे धीरे जीव घोड़ा दौड़ी तमे जाउचो आमे पछरे जाउची आइति लागि आमर 24 वर्षर बाबा एक्सपीरियंस अछि एक्सपीरियंस एक्सपीरियंस अछि तमे ऑटो रे जीवो कि डाला ट्रैक्टर रे जीवो कि बस रे चढ़ी जीवो आमे देखिया पे जाउचु देखो गोटिए कथा पछरे गले आमे जानि परिबु तमे कोउतरे जाउचो आ ये कोन का भेजा लागि करनति ने भाई गोटिए कथा मु कहू छी एटा मने रखिताओ तुम सरकार जेमिति विभिन्न प्रकार प्रथा पकेई दिले चढ़ी कि जीवा पई जेमिति तुम योजना सब पंड मारी गला फेल मारिगले सब इलेक्शन रे सेमती तमें भी फेल मारिज आम सागर चलिक जापरि बिकज आम सरकार आगे आम जोगी बाबू को देख तेत ताकत आम मोदी बाबू तेज देख सी धर्मावतार लोक सी ठाकुर को भल पाती देख एका थे मोहन सरकार आईला सिंह मानने आमर खोला है रत्नभंडार खोला है फेर हाँ तुम कह तुम जोगी सरकार मोदी सरकार सब कर मोहन सरकार अरे खोल दी मिनिट लगी था कहली पूरा दी मिनिट लगी था बाबा खोल बड़ कथ नु खोली दबो तापर जो हम अणचाश पवन अरे आम सरकार कौन चारिद्वार खोल था खोली दबा भितर को लोक पलैला कौपटे बाहर बा कौन ऊपर पटे बाहर खोल बड़ कथ नुहे ताला फिटेल खोल तापर जो असुविधा से मुहर कथ कह बुझा बुझा अरे खोला है कौट अणचाश पवन बहला कौटी बात्या बनिया माड़ी आईला कौटी साप आसी खाईगले इे जगन्नाथ जिनस जिनस आम खाली गणति कलु आम ट्रंक भितर पक पुणी चाबी पुरे पुणी रखिलु असुविधा कौन खाली इलेक्शन पूर्व कहते खाई खोली पार ना जंग कह अरे कौन एम कहते मिछ कहीं कहते मिछ आम कहलु तुम सरकार सब मिछर नारा दे कि आगुक जावाई चेष्टा कर जो महाप्रभु दया है आम सरकार आम मोदी सरकार आम मोहन सरकार आम राज्य गढ़ीदेलु सरकार गढ़ीदेलु अरे आम नवीन पट्टनायक सारे गोटे योजना करते विजु स्वास्थ्य कार्ड योजना हाँ खाली कार्ड टा नहीं घसी दब ता भितर फर्स्ट गोटे इंजेक्शन बाहरी आस सालाइन गज कपड़ा भारी आस आम मोदी बाबू गोटे योजना करयुष्मान भारत तुम तो यहाँ ओडिशा गेंजिले भारी आसो आमर विश्व जो जगार इंडिया सारा जो जगार गेंजीव तुम तो खाली औषध इंजेक्शन गज कपड़ा बाहू आम डाक्तर नर्स ओह्ल कहे करे बाबा तोर कौ रोग बुझिपाल मानने आम कौ भाया प्रभावशाली नेता आम पाइजु आम भारी खुशी ए पकार मोदी बाबू पार्टी नवीन पट्टनायक जी अरे बेसी बेकार कथबार्ता करनी आम बेले बेले पार्टी भूल भाले बाहर आम पार्टी भूल बाहर जापे कि भोट ठीक जगह को जाइए ठीक लोक आम नेता हाला बेसी बेकार कथबार्ता करनी बर्तमान देख आम नेता मैंने धर्मावलम्बी नेता मोदी बाबू को देख कि पूजा पाठ कर जोगी बाबू को देख तो देखे मतलब लगे गोटे साधु पुरुष टे हिमालय रु जस्ट ओल्ल आईले हिमालय देख ए बेसी पार्टी कर आम सुरजाई की देख जो भोलबम भक्त बर्तमान जाऊँ आम सुरजाई मंत्री होती मंत्री हो सी पाद सेवा करदे भक्त कौन अच्छी देखी पार तुम बेले किसी तुम्हें दीटा टाउटर गंजे टाइम टाइम तुम जीवन पड़ेगा
ହଇଲୋ ଦାଦି, ତୁ ବେଶୀ ବେକାରିଆ କଥା ନା କରୁଛୁ? ତୁ ପା ଥରେ ଯାଉଥିଲୁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଲିଙ୍ଗରାଜ ଯାଉଥିଲୁ, ଏତେ ଗଞ୍ଜେଇ ଟାଣିଛୁ, ଗୋଟେ ଟ୍ରକ୍ ଗଲା ଦଳଟା ଯାକ ମାନେ ଭୁବନେଶ୍ୱର ଆଡ଼କୁ ମୁହଁ କରିଚାଲେ, ଟ୍ରକ୍ଟା ପାରିଗଲା, ତୁ ମୁହଁ ବୁଲିଗଲା, ତୁ ପା ଆସି ଯାଜପୁର ଉଠିଲୁ, ରବିବାର ଦିନ ସନ୍ଧ୍ୟା ବେଳେ ଗୋଟେ ସଚଡ଼ା ମାରିଛି, ମଙ୍ଗଳବାର ଦିନ ଉଠିଲା, ପାଣି କେବେ ଢାଳିବ? ମଙ୍ଗଳ ଇଏ ସିନା ପାଣି ଢାଳେ, ଆରେ ତମ ସେ ପିଲା କଥା କହୁନ, ଆରେ ସେ ବାଉଟିଆ କଥା କହୁନ, ପାଣି ଭାର ନେଇକି ଯାଉଛି, ଆକୁ କଷ୍ଟମ ଡିପାର୍ଟମେଣ୍ଟ ବାହାରିଲା କହିଲେ କହିଲେ ଗଞ୍ଜେଇ ଚାଲାଣ କରୁଛି, ଇରେ ବାବୁ ଅଧ କିଲେ ଗଞ୍ଜେଇ କିଏ ଟାଣି ହେବୁନି, ଏଇଟା ମଣିଷ ନା ଗୋଟେ ଚିମିନି ମେସିନ୍, ଇଏ ବା ବେପାର କରିବା ପାଇଁ ଯାଉଛି, ଆମେ ଜାଣିନୁ ରର, ତତେ ପୋଲିସ ଧରିନଥିଲେ? ପୋଲିସ ଧରିଥିଲେ, କାଇଁ ଧରିଥିଲେ? ମୁଁ ଟିକେ ନିଶା ଅଧିକ ହେଇଯାଇଥିଲା, ହଁ, ଆଉ ମୁଁ ପୋଲିସ ବାଲାକୁ ଡାଇରେକ୍ଟ ଯାଚିଦେଲି, କଣ ଯାଚିଲୁ? ଟାଣିବ କି? ତାପରେ ସେ ତ ଚେକ୍ କରିଦେଲେ, ଟୋଟାଲ ଅଧ କିଲେ ଗଞ୍ଜେଇ ବାହାରିଲା ସେଠୁ, ଏଇ ଯୋଗୁରୁ ତମ ଦଳ ହାରିଲା ହେଲା, ଏଇଥିପାଇଁ। ଏଇ ତୁ କାଉଡ଼ିଆ ନା ବୀରାପାନ ସାଙ୍ଗ, ତୁ ଗଞ୍ଜେଇ ନେଇକି ଯାଉଛୁ ଏତେ ଠାକୁରଙ୍କ ପାଖକୁ, ଆଙ୍କର ଭକ୍ତି ନାହିଁ ରେ, ଭକ୍ତି ନାହିଁ, ଭକ୍ତି ନାହିଁ, କେବଳ ବିଜନେସ, ଆମର ଯେତିକି ଭକ୍ତି ଆମ ସରକାର ଆମକୁ ସେତିକି ଆମେ ଦାବି ରଖିଛୁ ଆମ ସରକାରଙ୍କ ପାଖରେ, ଆମେ ଯାଇକି ଆମେ ଏଇ ଜଷ୍ଟ ଯାଇଥିଲୁ ମୋ ନାଇଙ୍କ ପାଖକୁ, ଆମେ କହିଲୁ ଆଜ୍ଞା ଆମେ ସବୁ ପାଣି ଭାର ନେଇକି ଯିବୁ, ଆମ ପାଇଁ ଟିକେ ବ୍ୟବସ୍ଥା କରନ୍ତୁ, ତିନି ଚାରିଟା ଦାବି ଆମେ ରଖିଲୁ, ସବୁ ମୋ ନାଇ କହିଲେ ହବ, ସାଙ୍ଗେ ସାଙ୍ଗେ ମୋ ନାଇ ଉଠିଲେ ଲାଇନ ଆମର, ଦେଖ ତମେ ଯୋଉ ଆଗରୁ ଯାଉଥିଲ, ତମେ ଯୋଉ ଶିକ୍ଷାଳୟ ଦେଖି ମନ୍ଦିରକୁ ଯାଇକି ଢାଳି ଦଉଥିଲ ପାଣି, ଏବେ ସେ ବର୍ଷ ଏ ବର୍ଷ ସେଇଆ ହେଇପାରିବନି, ଏବେ ଆମେ ଆଗେ ଯିବୁ ଠାକୁରଙ୍କ ଉପରେ ଭକ୍ତିରେ ପାଣି ଢାଳିବୁ, ଆମେ ଆମ ସରକାର ସେଇ ମନ୍ଦିର କଣ ହେଇ ପଡିଥିଲା, 5G ଗଲା, ମନ୍ଦିର ଗୁଡିକ ସୁନ୍ଦର କଲା, ଆଜି ତମେ ଯୋଉ କହୁନା ଆମ ଯାଇକି, ତମେ ଖାଲି ରଙ୍ଗ ମରା ଆଉ କିଛି ନୁହଁ, ତମେ କିଛି କରିଛ? କରିନୁ, ମାସେ ହେଲା ସରକାର ହେଇଛି, କଣଟା କରିଛ? ଛୁଆଟା ଜନ୍ମ ହେଲା, ଛୁଆଟା ବଡ ହବ, ନା କରିବ, ନା ଲେଖେଇବ, ପାଠ ପଢିବ, ତାପରେ ସବୁ ଯୋଜନା ହବ, ଦେଖ କଣ ହଉଛି, ଆମେ ବର୍ତ୍ତମାନ ମୋ ନଈଙ୍କୁ କହିକି ଆଇଲୁ, ଆମର ତିନି ଚାରିଟା ଦାବି କାଉଡ଼ିଆଙ୍କ ତରଫରୁ ରହିଲା, ଗୋଟେ କଥା ମୁଁ ପ୍ରଥମ, ମୁଁ ଯେହେତୁ ମୋ ନଈଙ୍କର ମୁଁ ସାଙ୍ଗେ ସାଙ୍ଗେ ଚିହ୍ନା, ମୁଁ ସେଠୁ ଠିଆ ହେଇପାରିଲି, ମତେ କହିଲେ ଆରେ କଣ ହେଇଛି କ୍ରିକେଟ, ମୁଁ କହିଲି ଆଜ୍ଞା ଭାଇ ଆମର ଯୋଉ କାଉଡ଼ିଆ ଭକ୍ତମାନେ ଯାଉଛନ୍ତି 100-150 କିଲୋମିଟର ଆମେ ପାଣି ନେଇକି ଯାଉଛୁ, ଆମ ଗୋଡ଼ ବିନ୍ଧା ହଉଛି, ଭାଇ ଗୋଟେ କାମ କରନ୍ତୁ, ଆପଣ 40-50 କର୍ମୀ ରଖନ୍ତୁ, ଯୋଉମାନେ ଆମକୁ ଟିକେ ମୁଁ ଗୋଟିଏ ଛୋଟ ଛୋଟ ଧରିକି ଆମକୁ ମାଲିସ କରି ମୋଡ଼ାମୋଡ଼ି କରିବି, ମୁଁ ତମକୁ ମୋଡ଼ାମୋଡ଼ି କରିବି, ଆଉ ସେ ଯୋଉ ଆମେ ଯୋଉ ଶୁଖିଲା ଅରୁଆ ଡାଲମା ବାଟରେ ଦଉଥିଲେ ଆମେ ଖାଉଥିଲୁ, ସେ ଆଉ ହବନି, 24 ବର୍ଷ ହେଲା ଯୋଉମାନେ ଯାଉଥିଲେ ପାଣି ନେଇକିରି, ହଁ, ସମସ୍ତଙ୍କୁ ଅରୁଆ ଡାଲେମା ମାନେ ପାଣି ନଥିବ ରେ ବାପା, ସେମିତି ତାହେଲେ କାଇଁ ହାରିଲ? ଯଦି ଡାଲେମା ଦେଇଥିଲ, ବାତ ଦେଇଥିଲ, ଖିରି ପାସ ଦେଇଥିଲ, ହାରିଲ କାଇଁ? ତାପରେ ବଂଶ ଅନୁସାରେ ତୁ ଯା ମୁଁ କଣ୍ଟିନ୍ୟୁ ଚଲେଇଥିଲି। ଏଇ ଯୋଉ ହେଲା ଆମର ପଞ୍ଚାୟତ ଇଲେକ୍ସନ, ଆମେ ତ ପୁରା କନଫିଡେନ୍ସ ଥିଲୁ ନା, ସେ ସମସ୍ତେ ଜିତିଲେ, ମୁଁ ଆଉ ଗଲା ବର୍ଷ ଗଲିନି, ମୋ ବହୁତ ରାତିରେ ଶୋଇଥାଏ, ହଠାତ ଗୋଟେ ସ୍ୱପ୍ନାଘାତ ହେଲା, ହଁ ଆଲୋ ଭାଇଆଣୀ, ଆଉ ତୋ ପୁଅକୁ କହ 12 ବର୍ଷ ପାଣି ନେଇକି ଯିବ, ତାହେଲେ ଯାଇକି ତମ ସରକାର ଆସିବ, ମୋ ବୋଉ ମୋଦି ବାବୁଙ୍କୁ ଭାରି ଭଲ ପାଏ, କାନ୍ଦି ପକେଇଲା, କହିଲା ହେ ପ୍ରଭୁ ଭୋଳା ଶଙ୍କର କଣ ହଉଛି, ଏତିକି ତ କହିଛି ଆଉ, ଏଇ ବର୍ଷ ସରକାର ଆମର ଉଡ଼ି ଉଡ଼ିକି ଆସିଲା, ମୋହନ ବାବୁ ଆମର ସରକାର କଲେ, ମୋଦି ବାବୁ ଆସି ବାନା ଉଡ଼େଇଲେ, ତ ମୋ ବୋଉର ଶପଥକୁ ପୂରଣ କରିବା ପାଇଁ ମୁଁ ବର୍ତ୍ତମାନ ପାଣି ନେଇକି ଯାଉଛି, ଆରେ ଆଷାଢ଼ ଗଲା, ଶ୍ରାବଣ ଗଲା, ଟୁପୁରୁ ଟୁପୁରୁ ବର୍ଷା ହେଲା, ସୋମବାର ସକାଳ ହେଲା, ଡାକିଲା ଡମ୍ବରୁ ବାଲା, ଆମକୁ ସାଇଡ଼ ଦିଅ ରେ, ଆମେ ତ ବାବାର ଚେଲା। ଆଚ୍ଛା ବାବା, ତୁ ଦେଖିଲୁ ତୋ ବୋଉକୁ ଠାକୁର ସ୍ୱପ୍ନ ଦୋଷ କଲେ କୋଉ ମସିହାରେ? 2008 ଆରେ 2008 ପୁରା ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ମୋଦି। ବୋଉ ମୋର ହଉଛି ଗୋଟେ ତ୍ରିକାଳଦର୍ଶୀ ପରି ଲୋକଟେ, ଆଚ୍ଛା, ମାନେ ବୋଉକୁ ଦେଖିବ ଯା ମାନେ କହିବ ରାମାୟଣ ସିରିଏଲର ଗୋଟେ କ୍ୟାରେକ୍ଟରଟିଏ ମୋ ବୋଉ, ହଁ, ମାନେ ଭଗବତ ଗୀତା ସବୁବେଳେ ତା ହାତରେ, ରାମାୟଣ ତା ହାତରେ, ତା ପାଖରେ ପିଲାମାନେ ବସନ୍ତି, ତ ବୋଉକୁ ଆଗୁଆ ଜଣା ଥିଲା ଯେ ମୋଦି ଦିନେ ପ୍ରଧାନମନ୍ତ୍ରୀ ହେବେ, ଏବଂ ବୋଉ ମୋତେ ଏକଥା ବି କହିଥିଲା ଯେ ଓଡ଼ିଶାରେ ଥରେ ବିଜେପି ସରକାର ଆସିବ, ମାନେ ଗେଡ଼ୁ ତ ବୋଉ କହିଥିଲା କହିଥିଲା ମାନେ ମୋଦିଙ୍କ ମା ବି ଜାଣିନଥିବ ଯେ ସେଥିରେ ପ୍ରଧାନମନ୍ତ୍ରୀ। ଆରେ ମୋ ବୋଉ ଯୁତିଆ ଆଶା ମୋ ପାଇଁ ଯେତିକି ନ କରେ, ମୋଦି ବାବୁ ଏବଂ ବିଜେପି ଦଳ ପଦ୍ମ ଫୁଲ ପାଇଁ ସେତିକି କରେ। ଢାଙ୍କି ଦିଏ ଦେଖୁ, ଆରେ ତମର ତମ ଦଳର ଯେ ମୁଖିଆ ମୋହନ ମୋହନ ମାଝୀ ମୋହନ ମାଝୀ
ପ୍ରତି ସପ୍ତାହରେ ଆସିକିରି ଆମ ନବୀନ ସାର ସେ ଦେଖାଉଛି କାଇଁ କରୁ କାଇଁ ଆରେ ଏକ୍ସପିରିଏନ୍ସ ଲୋକ ବାସି ତାକୁ ଭଲ ପାଆନ୍ତି ଆରେ ଜଣେ ବୟସ୍କ ଲୋକ ନବୀନ ବାବୁ ହେଲେ ରିଟାୟାର୍ଡ ହଁ ସେଇ ଭଳିଆ ପୋଜିସନରେ ଅଛନ୍ତି ତାଙ୍କ ଦେହ ଭଲ ଅଛି କି ମନ ଭଲ ଅଛି କି ସରକାର ହାରିଲା ପରେ ତାଙ୍କ ମନ ମନ ଭାଙ୍ଗି ଯାଇଛି ହେଲେ ତାଙ୍କ ପାଖରେ ତ କେହି ନାହାନ୍ତି ମୋହନ ବାବୁ ଯାଉଛନ୍ତି ଯେ ସମ୍ପର୍କ ଗୋଟେ ଥାଉ ତାହେଲେ ତମେ ହାରିଗଲ ବୋଲି ଆମେ ସମ୍ପର୍କ କାଟିଦେବୁ ତାହେଲେ ଗୋଟିଏ ଜିନିଷ ଆରେ ଆମେ ଏତେ ଖରାପ ନୁହେଁ କି ଆମ ସରକାର ଏତେ ଖରାପ ନୁହେଁ ଯେ ଯିଏ ହାରିଗଲା ତାକୁ ଛେପ ପକେଇ ବିଦା କରିବ ହେଲା ତମରି ଭଳିଆ ମୋଦି ବାବୁ ପାର୍କ କରେଗା ଆରେ ନବୀନ ବାବୁ ପାର୍କ କରେଗା ଆରେ ଆୟୁଷ୍ମାନ ପାର୍କ କରେଗା ଆରେ ବିଏସ୍କେ କାଇ ପାର୍କ କରେଗା ସୁଭଦ୍ରା ଯୋଜନା ପାର୍କ କରେଗା ଆରେ କାଳିଆ ଯୋଜନା ପାର୍କ କରେଗା ଆଉ କାଳିଆ ଅଛି ଆଉ ଆଉ କାଳିଆ ଅଛି କାଳିଆ କଣ ହେଲା କାଳିଆ ଆଉ ନାହିଁ ରେ ହଁ କାଳିଆ ନାହିଁ କାଳିଆ ଏବେ ବନ୍ଦ ହବ ଦେଖ ଏଇ କିଛି ଦିନ ଭିତରେ କଣ କରୁଛି ନବୀନ ବାବୁ ଯେତେ ସବୁ ସୁବିଧା କରିଛନ୍ତି କଥାବାର୍ତ୍ତା କରୁଛି ଲୋକମାନଙ୍କ ପାଇଁ କରୁଛି ଲୋକ ଛାଡିଦେବେ ହଁ ହଁ ଆଉ ମୋଦି ଯେତିକି କରିଛନ୍ତି ଆଉ ତାଙ୍କ ଘର ଲୋକ ପାଇଁ ମୋଦି ଘଣ୍ଟା କରୁଛନ୍ତି ଆରେ ଡବଲ ଇଞ୍ଜିନ ହଉଛୁ ଯେ ବିହାରକୁ କେତେ ମିଳିଲା ଆଉ ଆନ୍ଧ୍ରକୁ କେତେ ମିଳିଲା ବଜେଟ ତ ଭଲକି ଜାଣିଥିବୁ କେତେ ଶହ କୋଟି କିନ୍ତୁ ଓଡ଼ିଶାକୁ ମିଳିଲା କଣ ଖମ୍ବ ଆଳୁ ନୁହଁ ମୁଁ ଗୋଟେ ଛୋଟିଆ ତ ବାବୁନିଟେ ଏଇଟା ଟିକେ ପକେଇଥା ଖାଲି ଗୋଟେ ଛୋଟିଆ କଥାରେ ସାମ୍ୟକ ଧାରଣା ମୁଁ ତ ଦେବାକୁ ଚାହୁଁଛି ଯେହେତୁ ମୋଦି ବାବୁ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ ଆଉ ଇଣ୍ଟେଲିଜେଣ୍ଟ ଲୋକ ତ ସିଏ ସବୁବେଳେ ଚିନ୍ତା କରନ୍ତି ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କାଟାଗୋରୀରେ ରଖିକି ସେ ଭାବିବେ ଘରେ ଆଠ ଦିନ କାଗଜପତ୍ର କଷାକଷି କରିବେ ଟିକେ ମୋହନ ବାବୁଙ୍କୁ ଫୋନ୍ଟେ ମାରିବେ ଧର୍ମେନ୍ଦ୍ର ବାବୁ ଯାଇ ବସିବେ ଟିକେ ବସା ଉଠା ହବ ତାଙ୍କର ଗୋଟେ ମିଟିଂ ହବ ତାପରେ ଯାଇ କଥାବାର୍ତ୍ତା ହେଇକି ଆମ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର କଥା ବାହାରିବ ହେଲା ବେକାର କଥା ଜାଣିନୁ ଆମ କାଉଡ଼ିଆ ଦଳ କିମ୍ବା ଆମ ସରକାର ବିଷୟରେ କିଛି କହିବୁନୁ ହେଲା ନହେଲେ ବାହୁଙ୍ଗି ଉଠାଇ ପିଟିବି ହାତ ମାରିବୁନି ବେଶୀ ବେକାର ଭାଇ ଭାଇ ଦେଖିବୁ ଦେଖିବୁ ଦେଖିବା